ମୁଁ କାଲିଠୁ ପୁରା ଇନଷ୍ଟାଗ୍ରାମ ଫଲୋ କରି କରି ଦେଖି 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 ଭଲ ତ ଆସିବ। ନାଇଁ ଭଲ ଅଛି ଆମେ ମୋବାଇଲ ଆଙ୍କ ମୋବାଇଲରୁ ତାଙ୍କ ମୋବାଇଲରୁ ମାନେ ଦେଖି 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 ଚାଲିଥିଲା ମୋ ଚାଲିଥିଲା ମୁଁ ଆପଣଙ୍କ ପ୍ରିୟ ମିଥୁନ ଭାଇ ଭାଗ୍ୟଲକ୍ଷ୍ମୀ ମୋବାଇଲ ପଏଣ୍ଟ ଫୁଲାଟରୁ କହୁଥିଲେ। ଫ୍ରେଣ୍ଡସ୍ ମୋ ହାତରେ ଦେଖିପାରୁଥିବେ ରିଏଲମି ର P3 Pro ଏ ମଡେଲଟି ଖାସ୍ ବୁକିଂ କରିଛନ୍ତି 2 ଦିନ ଆଗରୁ ବୁକିଂ କରିଛନ୍ତି ଭଉଣୀ ଜଣେ ଆସିଛନ୍ତି ତାଙ୍କେ ତା ପୂର୍ବରୁ ପଇସା ଦେଇକି ବୁକିଂ କରିଛନ୍ତି। ଆମର ଭାଗ୍ୟଲକ୍ଷ୍ମୀ ମୋବାଇଲ ପଏଣ୍ଟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହାର୍ଦ୍ଦିକ ସ୍ୱାଗତ ଆମର ଭାଗ୍ୟଲକ୍ଷ୍ମୀ ମୋବାଇଲ ପଏଣ୍ଟ ଆସିଥିବାରୁ। କେମିତି କଣ ଜାଣିଲେ କେତେ ଆମର ଷ୍ଟକ୍ ବିଷୟରେ କିଭଳି କଣ ମାନେ ଭଲ ଲାଗିଲା ନାହିଁ ଟିକେ ଆମର ଭିଉଅର୍ସ ମାନେ କାଲି ଟିକେ କହିଦିଅନ୍ତୁ ଖାଲି। ମତେ ବହୁତ ଭଲ ଲାଗିଲା ଆମେ ତ ଆଚ୍ଛା ଆମେ 2 ଦିନ ହେଲାଣି ଆ ପୂର୍ବରୁ ବି ଦେଖୁଥିଲୁ ଇନଷ୍ଟାଗ୍ରାମ କୁ ଫଲୋ କରୁଥିଲୁ ଆଉ କାଲି ବି ପହର ଦିନ ଦେଖିଥିଲୁ ଅର୍ଡର ବି ଦିଆ ହେଇଥିଲା। ପୁଣି ଆମର ଆଗରୁ ଆଡଭାନ୍ସ ମୋବାଇଲ ଏତେ କଣ ଏମିତି ଅଛି ଆଗରୁ ପାଇଁ ଆଡଭାନ୍ସ ଦେଇଥିଲେ ଆଗରୁ ବୁକିଂ କରିଥିଲେ ଖର୍ଚ୍ଚ ସେଇଭଳି କଣ ଅଛି କ୍ୟାମେରା ଦେଖିଥିଲୁ ଭଲ ଥିଲା ଆଚ୍ଛା ଆଉ ଆମକୁ ବହୁତ ଭଲ ଲାଗିଲା ମୋବାଇଲ ଆସିଛନ୍ତି ଆମର ସପ୍ ର ବିହେଭିୟର ମାନେ କେମିତି କଣ ଲାଗିଲା ସପ୍ ର ବହୁତ ଭଲ ଲାଗିଲା ଠିକ ଠାକ ଲାଗିଲା ବହୁତ ଭଲ ଲାଗିଲା ଆଉ ଆମର ଇନଷ୍ଟାଗ୍ରାମ ର ରେଗୁଲାର ଭିଡିଓ ଦେଖି ଥାଉଛନ୍ତି ଆଉ କେମିତି କଣ ଲାଗେ ବହୁତ ଭଲ ଭଲ ଲାଗେ ଆଉ ଭାଇ ତମେ ତ ଆସିଲଣି 2-3 ଥର ହେଲାଣି କେମିତି କଣ ଲାଗୁଛି କହିଲ ଟିକେ ଠିକ ଭଲ ଲାଗୁଛି ନା ଆଉ କଣ ଗିଫ୍ଟ କଣ ପାଇଲଣି ଆଜିର କଣ ଏକ୍ସପ୍ରେସନ କଣ କରୁଛ କଣ ପାଇବ ବୋଲି ବହୁତ ସାରା ଗିଫ୍ଟ ପାଇବ ବୋଲି ଭାବୁଛୁ ଠିକ ଅଛି ଯେହେତୁ ଫଲୋ କରୁଛ ନା ମତେ ଫାଷ୍ଟ ପାଇଦିଅ ଆପଣ ପାଇଁ ସ୍ପେଶାଲ ଗୋଟେ ଗିଫ୍ଟ ଆଣିଛୁ ଗୋଟେ ଅଲ୍ଟ୍ରାର ଗୋଟେ ସ୍ମାର୍ଟ ୱାଚ୍ ଧରଦିଆଟି ଆଉ ଗୋଟେ ଆମର ଯେହେତୁ ମତେ ଯାହା ଲାଗୁଛି ତମେ ଭିଡିଓ ବନଉଛ ସେଠି ଗୋଟେ ଆମର ସେଲ୍ଫି ଷ୍ଟିକ୍ ଗୋଟେ ଆଉ ଗୋଟେ ଥର୍ମୋ ଫ୍ଲାସ୍ ପାଇଁ ଘର ପାଇଁ ନିଶ୍ଚୟ ଭାବରେ କାମରେ ଆସିବ ଏଇଟା ଗୋଟେ ଥର୍ମୋ ଫ୍ଲାସ୍ ଗୋଟେ ଧରିଥିବ ଭାଇ ତମେ ଗୋଟେ ଧରିଥିବ ଆଉ ରିଏଲମି ମୋବାଇଲ ଯେହେତୁ ନେଇଛ ଗୋଟେ ରିଏଲମି ର ନେକ୍ ବ୍ୟାଣ୍ଡ କେତେ ଖୁସି ଆମର ଏ ସବୁ ଏତେ ସାରା ଗିଫ୍ଟ ପାଇକି ଆମର ଭିଉଅର୍ସ ମାନଙ୍କୁ ହିଁ କହିଦିଅନ୍ତୁ ବହୁତ ଖୁସି ଆପଣ ମାନେ ବି ଆସନ୍ତୁ ଭାଗ୍ୟଲକ୍ଷ୍ମୀ ମୋବାଇଲ ପଏଣ୍ଟ ଫୁଲାଡ ଆପଣ ବି ମୋବାଇଲ ନେଇକି ଯିବେ ଗିଫ୍ଟ ଆକର୍ଷଣ ଗିଫ୍ଟ ବି ଧରିକି ଯିବେ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଗୋଟେ ସୁନ୍ଦର କମ୍ପ୍ଲିମେଣ୍ଟ ଦେଇଥିବାରୁ ଫ୍ରେଣ୍ଡସ୍ ଆପଣ ବି ଆସନ୍ତୁ ସୁନ୍ଦର ସୁନ୍ଦର ଗିଫ୍ଟ ଆପଣ ବି ନେଇ ପାରିବେ ଭାଗ୍ୟଲକ୍ଷ୍ମୀ ମୋବାଇଲ ପଏଣ୍ଟ ଫୁଲାଡ ବଡ଼ଦାନ ଧନ୍ୟବାଦ ଜୟ ଜଗନ୍ନାଥ।